ଏବେ ଦେଖନ୍ତୁ ଖାଲି ଡିମୋଲ୍ୟୁସନ୍ କାମ ଚାଲିଛି ଏବଂ ଆନଦର ଆହୁରି 15-20 ଦିନ ଲାଗିବ ଡିମୋଲ୍ୟୁସନ୍, କାରଣ ସେସବୁ ଡିମୋଲ୍ୟୁସନ୍ ଡେବ୍ରିସ୍ ଗୁଡ଼ା ପଡ଼ିଛି, ଡେବ୍ରିସ୍ ଉଠାଇଲା ପରେ ତ ସେନ୍ କରିବେ ନା, ଡ୍ରଇଂଟା ଏବେ ଆସିଛି। କିନ୍ତୁ ଆଜି ଥିଲା ମୋଷ୍ଟଲି ଡ୍ରଇଂ ଡିଜାଇନ୍ ଉପରେ ଡିସ୍କସନ୍। ପାଣ୍ଡିଆନ୍ ସାର୍ ଦେଖିକି ବହୁତ ଖୁସି ହେଲେ ଡ୍ରଇଂ ଡିଜାଇନ୍ ଉପରେ। ସବୁ ଜିନିଷ ହେଇଛି, ଏଇ ଯେଉଁ ମନ୍ଦିରର ଯେଉଁ ବିଢ଼ାଟା ଏଇ ଯେଉଁ 3 ଫୁଟ ଆସିକି ଉଠିବ ପଥର, ସେ ବିଷୟରେ ଡିସ୍କସନ୍ ହେଲା। ଖଣ୍ଡେଲାଇଟ୍ରେ ହେବ, ଖଣ୍ଡେଲାଇଟ୍ଟା ବୋଧେ କାଲି ପରଦିନ ଭିତରେ ଆସିକି ତା'ର ସେପ୍ ଆରମ୍ଭ ହେବ ନା। ସେସବୁ କାମ ହୋଇକି ସମସ୍ତଙ୍କର ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ରହିଲେ ମାଆଙ୍କ କାମ ନିଶ୍ଚୟ ଜଲ୍ଦି ସରିବ। ଓଡ଼ିଶାର ଯଦି ମାଆ ବୋଲି ଡାକିବା ଆମେ ଓଡ଼ିଶାର, ତା ଚଣ୍ଡୀ ଆଗେ ଆସିବେ। ମୋର ସବୁଠୁ ଦୁଃଖ ଥିଲା, ଆମେ 10 ଫୁଟ ଜାଗା ପାଇଁ, 10 ଫୁଟ ଜାଗା ପାଇଁ ଆମେ ବହୁତ ମାନେ ଦୌଡ଼ୁଛୁ। ଆଇ ସୁଡ଼ ନଟ୍ ଟେକ୍ ଦେୟାର ନେମ୍, ବହୁତ ଅନୁରୋଧ କରୁଛୁ, ବହୁତ ହେଇନି। ଆଜି ମାଆ ଶୁଣିଲେ ସେ ପାଣ୍ଡିଆନ୍ ସାର୍ଙ୍କ କଣ୍ଠରେ ହଉ 70 ଫୁଟ ଜାଗା ଆସୁଛି, ଏଇଟା କିଛି ଛୋଟିଆ କଥା ନୁହେଁ। ତେଣୁ ନିଶ୍ଚିତାର ଏଇଟା ଗୋଟେ ଅନନ୍ୟ ମନ୍ଦିର ହେଇକି ବାହାରିବ, ଆପଣମାନେ ସମସ୍ତେ ଦେଖି ଖୁସି ହେବେ। ସେପଟେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉଛି, ସେ ବଡ଼ ଜିନିଷ ହେଲା ସେଥିରେ ଗୋଟେ ଯାତ୍ରୀ ନିବାସଟେ ହେଉଛି। ଆପଣମାନେ ଜାଣନ୍ତୁ, ଯେଉଁମାନେ ସବୁ ସାଉଥ୍ ଇଣ୍ଡିଆନ୍ ଭକ୍ତମାନେ ବାହାରୁ ଆସୁଛନ୍ତି, ସେମାନେ ରାତିରେ ରହିବା ପାଇଁ ଜାଗା ନାହିଁ, ଗଡ଼ଗଡ଼ିଆ ଘାଟରେ ଶୋଇବେ, ସେଇଠି ଶୌଚ ହେବେ ଏବଂ ବସ୍ ଆଲାଉ ନାହିଁ ଏଠିକି, ତେଣୁ ଚାଲି ଚାଲି ଆସିବେ। ସେମାନେ ଏତେ କଷ୍ଟ କରି ଆସନ୍ତି, କିନ୍ତୁ ଯାହା ହେଉ ତାଙ୍କ ପାଇଁ ଯାତ୍ରୀ ନିବାସ ରହୁଛି, ବହୁତ କିଛି ଯୋଜନା ହେଇଛି ସେଠି ଯାତ୍ରୀ ନିବାସ ହେବ। ଆଉ ଗୋଟେ ଆମର ଭୋଗ ମଣ୍ଡପଟେ ତିଆରି ହେଉଛି, ଯେଉଁଠି ଭୋଗ ଖାଇବାକୁ ମିଳିବ, ମାନେ ଆମ ଡାଇନିଂ ହଲ୍ ଟାଇପ୍ର, ଆମ ଡାଇନିଂ ହଲ୍ଟା ନାହିଁ। ବହୁତ ଜିନିଷ ଯୋଜନା କରି ଚାଲିଛି।